ନିହାତି ମାଷ୍ଟର ଦେଖାଉଥିଲେ ଚିତ୍ର ଆପଣ ଯେ କିଭଳି ଭାବରେ ପିଛରେ ଭିଡ଼ ଜମିଛି, ଯେମିତି କାନ୍ତି ମଧ୍ୟ ଚାଲିଛି, ନିହାତି ପକ୍ଷରୁ ଭକ୍ତ ଶ୍ରଦ୍ଧାଳୁମାନେ ଧୀରେ ଧୀରେ ସମୟ ସହିତ ଆଗକୁ ଆସିବେ ବା ଦର୍ଶନ କରିବାକୁ ଆସିବେ, ଆଗକୁ ଭିଡ଼ ମଧ୍ୟ ବଢ଼ିବ ଆଗକୁ। ଏ ଚିତ୍ର ଏଠି ମୁଁ ଦେଖାଉଛି ଶ୍ରୀମନ୍ଦିରରୁ ଅଧିକ ବାବନଙ୍କର ଦିବ୍ୟ ଦୁର୍ଲଭସୀ ଆଳତୀ, ଯାହାକୁ ସମସ୍ତଙ୍କର ପ୍ରତୀକ୍ଷା ରହିଥାଏ। ସମଗ୍ର ଜୀବଜଗତ ଏହି ସମୟକୁ ଅପେକ୍ଷା କରିଥାଏ। ସକାଳୁ ସକାଳୁ ଗ୍ରାମ୍ୟ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଏହି ଦିଗକ ଦର୍ଶନ କରିକି ପୁରା ଦିନ ପାଇଁ କି ଉତ୍ସାହ ଉର୍ଜା ଶକ୍ତି ମିଳିଥାଏ ଏବଂ